ଜୀବନ ସାଥୀ ବାସନ୍ତି ତ, ଆପଣ ବାହାରୁ କାହିଁକି ବାସିଲେ? ନାଇଁ ବା, ସେ ଭଗବାନ ଆଗରୁ ପଠେଇଛନ୍ତି ଗୌର ପାଇଁ ଗୌରୀ। ଆଚ୍ଛା, ନା ବି ସେମିତି। ଆଜ୍ଞା। ପିଲାମାନେ କେବେ କହନ୍ତିନି ଯେ ବାପା ସବୁବେଳେ ତ ଯାତ୍ରା ପେଣ୍ଡାଲରେ ସମୟ ଦେଲ ଆମ ପାଇଁ, ଆଉ ବାପା ଭାବରେ ଯୋଉ କର୍ତ୍ତବ୍ୟ, ଯୋଉ ସମୟ, ଖାଲି ପଇସା ପଠେଇଦେଲେ ହୁଏନି, ଯୋଉ ସ୍ନେହ ଦେବାର ଅଛି, ଯୋଉ ଛାତିରେ ଭିଡ଼ିକି ଧରିବାର ଅଛି, ଯୋଉ ପିତୃତ୍ୱର କଥା, ତାକୁ ଠିକରେ ତୁଲେଇ ପାରିନାହାନ୍ତି ନା? ଭାରି ଦୁଃଖର କଥା, ମୋତେ ସେଟା କହିଲେ ମୋ ବଡ଼ ପୁଅ। ଦିନେ ମୋତେ ସେ କଥାଟା କହିଲା, କହିଲା ଖାଲି ପଇସା ଦେଲେ କ'ଣ ହେଇଯିବ ବାବା? ଆଖିରେ ଲୁହ ପଳେଇ ଆସୁଛି। ମୁଁ ଫିଲ୍ କଲି ସେଟା ଯେ ଠିକ କଥା। ଏବେ ତ କାନ୍ଦୁଛନ୍ତି ଆପଣ। ବାପା ଚାଲିଗଲେ, ମୁଁ ସଂସାର ବୋଲି କ'ଣ ଜାଣିନଥିଲି। ମୁଁ ପଇସା ନେଉଥାଏ, ବାପାଙ୍କୁ ଧରେଇ ଦେଉଥାଏ। ବାପା ଚାଲିଗଲା ପରେ ସଂସାର କ'ଣ ସେ ସେତେବେଳେ ମୁଁ ଟିକେ ଫିଲ୍ କଲି। ପଇସା ଅଛି, ସମ୍ମାନ ଅଛି, କିନ୍ତୁ ମାନେ ପରିବାର ସୁଖ ଆମ ପାଖରେ ନାହିଁ। ଏଇଟା ଭାରି କଷ୍ଟ କଥା। ପତ୍ନୀ ଅଭିଯୋଗ କରିନାହାନ୍ତି? ନା, ପତ୍ନୀ ଆକ୍ଚୁଆଲି ମୋର ଅଭିଯୋଗ କରିନାହାନ୍ତି। ମୋତେ ଭକ୍ତି ଲାଗେ ବେଳେବେଳେ ତାଙ୍କୁ ମୁଣ୍ଡିଆ ମାରିଦେବା ପାଇଁ। ସେମିତି ସ୍ତ୍ରୀ ପାଇବା ହୁଏତ 7 ଜନ୍ମର ତପସ୍ୟାର ଫଳ ଥିଲା। ପୁଅ ଝିଅ କ'ଣ ଆପଣଙ୍କର? ପୁଅ ଯୋଡ଼ିଏ, ଝିଅ ଜଣେ। ପୁଅମାନେ କ'ଣ କରୁଛନ୍ତି, କେତେ ବଡ଼ ହେଲେଣି? ନାଇଁ, ବଡ଼ ପୁଅ ବାହା ହେଇ ସାରିଲେଣି। ଆଚ୍ଛା। ଏବେ ଖୁସିର କଥା ଯେ ତୃତୀୟ ଗୌର ଦାସ ମୋ ନାତିଟେ ବି ହେଇସାରିଲାଣି। ଓ ମାଇ ଗଡ୍, ଆପଣ ଜେଜେବାପା ହେଇସାରିଲେଣି? ଜେଜେ ବି, ଅଜା ବି। ଝିଅର ଯାଆଁଳା ନାତି 2ଟା ଆଉ ପୁଅର ଗୋଟେ। ମୁଁ ରିସର୍ଚ୍ଚ କରେ ଅତିଥି ମାନେ ଆସିବା ପୂର୍ବରୁ ଯେ 2 ଜଣ ପୁଅ ଆପଣଙ୍କର ଜନ୍ମିତ, ଝିଅ ଆପଣଙ୍କ ଜନ୍ମିତ ନୁହେଁ। ଆଜ୍ଞା ଦେଖନ୍ତୁ, ଆପଣ କୋଉଠୁ କ'ଣ ଶୁଣିଛନ୍ତି ସେଇଟା ଠିକ, ଆଉ ତାକୁ ଆଲୋଚନା କରିବା ଠିକ ନୁହେଁ। ଝିଅ ତ ମୋର ଝିଅ, ଜନ୍ମ ପାଳିତ ୟା ଭିତରେ କ'ଣ ଫରକ? ଆପଣ ଯେତେବେଳେ ଆପଣଙ୍କ ବାପା ମା ଆସିଲେ, ସେ ପିଲାଟି ହଉ କି ସ୍ତ୍ରୀଟି ହଉ, ଯାହାକୁ ଆମେ ଆଣିଲୁ, ତା ସହିତ ସମ୍ପର୍କଟା ଆମେ କେମିତି ନିଜର କରିପାରିବୁ? ତ ଝିଅ ସହିତ ସମ୍ପର୍କ ଆଉ ଝିଅ ସହିତ ନିଜର ସମ୍ପର୍କ, ବାପା ଝିଅର ସମ୍ପର୍କ ବତେଇଛି ଯେ ଗୌର ଦାସ ଖାଲି ପରଦାରେ ହିରୋ ନୁହନ୍ତି, ବାସ୍ତବ ଜୀବନରେ ବି ହିରୋ। ମୋର ତ ଝିଅ ସିଏ ଆଉ ନିଜର ଝିଅ।